बहुत खुशी आसिक मत सरप्राइज ही देते सतरे माने वैलेंटाइन डे रो सरप्राइज। चलते भितर को जा मैंने तो आरती आरंभ होगा भल टाइम आम आस पहुँची जाइलु आरती है माँ मंदिर बहुत देखिलु। ମୁଁ ଜାଣିନଥିଲି ମୋତେ ସେଇଠି କାଣୁଛନ୍ତି ବୋଲି ମୋତେ ଖାଲି କହିଲେ ବାହାର ମାର୍କେଟ ଯିବା ମୁଁ ମାର୍କେଟ ବାହାନା ମାନେ ମୋତେ କହିଲେ ଯେ ମାର୍କେଟ ଯିବା ପାଇଁ ମୁଁ ସେଥିପାଇଁ ମାର୍କେଟ ଯିବା ପାଇଁ ବାହାରିକି ଆସିଥିଲି କିନ୍ତୁ ଏଠିକି ଆସିଲା ପରେ ମାନେ ଜାଣିପାରିଲି ଯେ ମାଆଙ୍କ ମନ୍ଦିରକୁ ନେଇକି ଆସୁଛନ୍ତି। ମୁଁ ତାଙ୍କୁ ବହୁତ ଦିନଠୁ କହିଲେଣି ମାଆଙ୍କ ମନ୍ଦିରକୁ ଯିବା ପାଇଁ କିନ୍ତୁ ସାଜି ଆସିବେ ବୋଲି ମୁଁ ଜାଣିନଥିଲି। ମୁଁ ବହୁତ ଖୁସି ଆସିକି ମୋତେ ସରପ୍ରାଇଜ ହିଁ ଦେଇଥିଲେ ସତରେ ମାନେ ଭ୍ୟାଲେଣ୍ଟାଇନ୍ ଡେ ର ସରପ୍ରାଇଜ। ମୁଁ ବି ଜାଣିନଥିଲି ତ ବହୁତ ଖୁସି ଯେତେବେଳେ ଆସିକି ପହଞ୍ଚିଗଲେ ମୁଁ ବହୁତ ଖୁସି ହେଇଗଲି ଦେଖିକି। ତ ଥ୍ୟାଙ୍କ ୟୁ। I love you. I love you. Same to you. Love you କେତେ too. ସମୟ ପରେ ରିପ୍ଲାଏ କରିଛନ୍ତି ଭାବୁ ତ Love you too. ଏବେ ପଳେଇବୁ ବହୁତ ଲେଟ୍ ହେଲାଣି ଏବେ ପଳେଇବୁ ଆଉ ରହିହେବନି ଯାଉଛୁ ଘରକୁ ମୁଁ ଗଲେ ଫୋନ୍ ଭିଡ଼ିଓ କରିବି ଆପଣମାନେ ଦେଖିବେ। ଏଟା ହେଉଛି ବାହାଘର ପାଇଁ ମଣ୍ଡପ ଏଠି କଲ୍ୟାଣ ମଣ୍ଡପ ବି ପଛରେ ଅଛି ଏଠି ବାହାଘର ହୁଏ। ମୋର ବି ଗୋଟେ ନାନୀର ଏଙ୍ଗେଜମେଣ୍ଟ ଏଇଠି ହେଇଥିଲା ତ ନିର୍ବନ୍ଧ ଏଇଠି ହେଇଥିଲା। ପଛରେ ଦେଖନ୍ତୁ ଦୋକାନ ବି ଅଛି ଆଉ କସ୍ମେଟିକ୍ ଦୋକାନ ଆଉ ଖାଇବା ଦୋକାନ ସବୁ ଅଛି ପଛରେ ମାନେ ବହୁତ ଭଲ ହେଇଛି କଲ୍ୟାଣ ମଣ୍ଡପଟା। ଏଇଠି ବାହାଘର ହୁଏ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଏଇ ମଣ୍ଡପଟା। ଏ ମନ୍ଦିରରେ ମାଆଙ୍କ ମନ୍ଦିରରେ ପୁରା ଶାନ୍ତି ଲାଗେ ଏଇଠି ଆସିଲେ
କେତେ ଦିନ ପରେ ଆସିଲି, ମୋତେ ସରପ୍ରାଇଜ୍ ଦେବେ ବୋଲି ମୁଁ ଜାଣିନଥିଲି। ତ ମୁଁ ବହୁତ ଖୁସି ଅଛି ଆସିକି ବୁଲିକି। ଏବେ ପଳେଇ ଯିବୁ, ମାନେ ରାତି ହେଲାଣି, ତ ଏବେ ଯିବା। ଚାଲ ଯିବା, ପୁଣି କେବେ ଯିବା ନା ଆସିବୁ। ସେମାନେ ଯିବା। ଘରେ ଆସିକି ପହଞ୍ଚିଗଲୁ। ବହୁତ ମନ ଦୁଃଖ ହେଲା, କାହିଁକିନା ଗୁପଚୁପ୍ ବହୁତ ଦିନ ହେଲାଣି ଖାଇନଥିଲି। ଭାବିଥିଲି ଆଜି ଟିକେ ଖାଇବି, କିନ୍ତୁ କେଉଁଠି ବି ଗୁପଚୁପ୍ ନଥିଲା, ସବୁଆଡ଼େ ସରିଯାଇଥିଲା। ଭାଲେଣ୍ଟାଇନ୍ ଡେ ବୋଲିକି କ'ଣ କେଜାଣି ମୁଁ ଜାଣିନି। ଗୁପଚୁପ୍ ବାଲା ବି କହିଲା ଆଜି ବହୁତ ଜଲ୍ଦି ଆମର ମାନେ ସେଲ୍ ହେଇଯାଇଛି ସବୁ। କେଉଁ ଗୋଟେ ଜାଗାରେ ବି ଗୁପଚୁପ୍ ନଥିଲା, ସେଥିପାଇଁ ଟିକେ ମନ ଦୁଃଖ ହେଲା। ଫେର୍ ବି ମୁଁ ବହୁତ ଖୁସି ଅଛି, କଥା ବି କହିପାରୁନି, ଧଇଁ ସଇଁ ହେଇଛି। ମୁଁ ବହୁତ ଖୁସି ଅଛି ଆଜି ଭାଲେଣ୍ଟାଇନ୍ ଡେରେ। ବୁଲିବା ପାଇଁ ନେଲେ, ମାଆଙ୍କ ସହିତ ବି ଆଜି ଦର୍ଶନ ହେଇଗଲା। ମାଆଙ୍କ ମନ୍ଦିରକୁ ଯିବା ପାଇଁ ବହୁତ ଦିନରୁ ମନ ଭିତରେ ଗୋଟେ ଇଚ୍ଛା ଥିଲା, ଆଜି ତାକୁ ସେ ପୂରଣ କରିଦେଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି। ଏଇଟା ଥିଲା ଆମର ଭାଲେଣ୍ଟାଇନ୍ ଡେ। ଆପଣମାନେ କିଏ କେମିତି ଭାଲେଣ୍ଟାଇନ୍ ଡେ କରେ, କିନ୍ତୁ ଆମର ଏମିତି ହିଁ ଥିଲା ଭାଲେଣ୍ଟାଇନ୍ ଡେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମ ଭାଲେଣ୍ଟାଇନ୍, ତ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲ୍କୁ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ତ ସେତିକି ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟାଟା, ଗୁଡ଼୍ ନାଇଟ୍, ଅଲ୍ ଅଫ୍ ୟୁ। ନେକ୍ସଟ ଭିଡ଼ିଓ ଦେଖା ହେବ। ଏବେ ରହୁଛି, ଜୟ ଜଗନ୍ନାଥ।